ମୁଁ ଷ୍ଟାର୍ଟ କରିଥିଲି ଟିକଟକ୍ ରୁ 2018 ରେ ବାସ୍ ଏମିତି ନର୍ମାଲି କରୁଥିଲି ଆକାଉଣ୍ଟ ପ୍ରାଇଭେଟ୍ ଥିଲା ସେ ଟାଇମ୍ରେ। ତାପରେ ଗୋଟେ ସାଙ୍ଗଟେ ଫୋନରେ ଦେଖିଦେଲା ତ ମୋତେ କହିଲା କି ତୋର ହଉଛି ଯଦି ତୁ କର ପବ୍ଲିକ କର କାହିଁକି ଏତେ ଲାଜ କରୁଛୁ। ତ ଚ୍ୟାଲେଞ୍ଜ ମରାମରିରୁ ଷ୍ଟାର୍ଟ ହେଇଗଲା ଦେନ୍ ଭିଡ଼ିଓ ଭାଇରାଲ ହେଇଗଲା ତ ଭଲ ଲାଗିଲା। ମ୍ୟାଡାମ ସେ ଭିଡିଓ ତମର ପ୍ରବଳ ଚୂଳ ସଫା କରୁନ କାଟୁଛି ଆଉ କାଟିବନି। ଆମେ ଯଦି ଦେଖେଇବା ପୁରୁଷ ହାତ ମାରିବେ ଏଇଟା ମୁଁ ତ ଜାଣିଛି ତାଙ୍କୁ ମ୍ୟାରେଜ वगैरह କରି ପାରିବିନି କିଛି କି ମୁଁ ସେଇ ସବୁ ଭାବୁନି ବି ଅକାତରେ ରହିବା କଥା। ମୁଁ ବି ଆଜିଠୁ ଗାଳି ବନ୍ଦ କରିଦେଇଛି। ବହୁତ ଭଲ ପାଆନ୍ତି ବଟ୍ ଏଇଟା ଗୋଟେ ଖରାପ ହେଇଗଲା ମୋ ସହିତ କି ଭିଡ଼ିଓଟା ଦେଖିଲେ ନା ଭିଡ଼ିଓଟା ସୁନ୍ଦର ହେଇଛି ନା। ମ୍ୟାଡାମ ତମେ 2ଟା ଆଙ୍ଗୁଳି ଦେଖେଇଲ ଆଉ ମାସେ 2 ମାସ ପରେ 5ଟା ଆଙ୍ଗୁଳି ତ ସିଧା ପୁରା ଡାଉନ କରିକି ପୁରେଇ ଦବ। ଗୋଟେ ଖରାପ କମେଣ୍ଟ ହେଲେ ଟିକେ ବାଧେ ବଟ୍ ଏବେ ଆମ କାମ ହେଲାଣି ଚାଲ ଇଗ୍ନୋର କର କହିବା କଥା କହିବେ। खत्म बाय बाय टाटा गुड बाय गया।